Friends, welcome back to Rupashri Naik blog. Jai Jagannath. We know that every day is a new beginning, a new chance to make today better than yesterday. ଏତେ ସାରା ଏକ୍ଜାମ୍ ଦେଲିଣି, କେଉଁଟା ବି କ୍ଲିଅର୍ ହେଉନି। ଖାଲି ଫେଲ୍ୟୁର୍ ହିଁ ଫେଲ୍ୟୁର୍, ଖାଲି ଫେଲ୍ୟୁର୍ ଆସୁଛି ଲାଇଫ୍ରେ। କଣ୍ଟିନ୍ୟୁଅସଲି ଫେଲ୍ୟୁର୍ ଚାଲିଛି ମୋର। ଦେଢ଼ ବର୍ଷ ପ୍ରାୟ ହୋଇଯିବ, ଖାଲି ଫେଲ୍ୟୁର୍ ହିଁ ଚାଲିଛି ଲାଇଫ୍ରେ। କେଉଁ ଏକ୍ଜାମ୍ କ୍ଲିଅର୍ ହେଲେ ତା ପର ନେକ୍ସଟ ଷ୍ଟେପ୍ରେ ଡିସ୍କ୍ୱାଲିଫାଏ ହୋଇଯାଉଛି। ଏମିତି ପ୍ରୋବ୍ଲେମ୍ ହିଁ ଚାଲିଛି। ଫେଲ୍ୟୁର୍ର ଗୋଟେ ସାଇକେଲ୍ ଚାଲିଛି। ପୁଣି ଦେଖାଯାଉ କେବେ ସକ୍ସେସ୍ ଆସିବ। କିନ୍ତୁ ସେଲ୍ଫ କନଫିଡେନ୍ସ ରଖିବି ନିଶ୍ଚିତ। ନାଇଁ, ମୋତେ ମୋ ଉପରେ ଭରସା ଅଛି। ମୋ ଉପରେ ମୋର ସେଲ୍ଫ କନଫିଡେନ୍ସ ଅଛି ଏତେ କି ମୁଁ କରିକି ଦେଖେଇ ପାରିବି। ଠିକ୍ ଅଛି, ଲୋକମାନେ ତ କହିବେ, କହୁଛନ୍ତି କି କିଛି କରିପାରୁନୁ କାହିଁକି, ଗୋଟିଏ ଏକ୍ଜାମ୍ଟା କ୍ଲିଅର୍ କରିପାରୁନୁ କାହିଁକି? ତ it's okay. କ'ଣ ହୋଇଯାଉଛି? ଆଜି ନହେଲେ କାଲି ହେବ। ଲୋକ ତ କହିବେ, କିନ୍ତୁ ନିଜର ସେଲ୍ଫ କନଫିଡେନ୍ସ ନିଜ ଉପରେ ଏମିତି ରଖିବାକୁ ହିଁ ପଡ଼ିବ, ନହେଲେ କେବେ ଆଗକୁ ଆମେ ବଢ଼ିପାରିବାନି। ଏବେ ତ ସବୁ ଏକ୍ଜାମ୍ ଗୁଡ଼ିକ ସରିଲା। ଏବେ ନେକ୍ସଟ ଏକ୍ଜାମ୍ ରହିଛି ମୋର ଓ ଟ୍ରିପଲ୍ ଏସ୍ ସି। ସେଇଟା ଯେବେ ବାହାରିବ, ଅଗଷ୍ଟ ସେପ୍ଟେମ୍ବରରେ ଟାର୍ଗେଟ୍ ରହିଛି ଟେଣ୍ଟାଟିଭ୍ ଡେଟ୍ଟା। ତାପରେ ଦେଖିବା ଡେଟ୍ ବାହାରିଲା ପରେ। ଆଗରୁ ଯେହେତୁ ଏକ୍ଜାମ୍ ଥିଲା, ଏଗୁଡ଼ିକ ମୁଁ ୟା ପାଇଁ ମୁଁ ପ୍ରିପାରେସନ୍ କରୁନଥିଲି। ତ ଏବେଠୁ ପୁରା ଷ୍ଟାର୍ଟ କଲି। ଟାଇମ୍ ଟେବୁଲ୍ ଆଉ ଏକ୍ଜାମ୍ ପ୍ୟାଟର୍ନ, ଏକ୍ଜାମ୍ ସିଲାବସ୍, ଏଗୁଡ଼ିକୁ ଠିକ୍ସେ ଦେଖିକି, ମାଇଣ୍ଡ ସେଟ୍ କରିକି ମୋର ତ ଷ୍ଟାର୍ଟ ହେଇଗଲା। ଓ ଟ୍ରିପଲ୍ ଏସ୍ ସି ଏକ୍ଜାମ୍ଟା ଗ୍ରାଜୁଏସନ୍ ମାଗିଥିଲା, ତ ବହୁତ ଜଣ ପକାଇଥିବେ, ବହୁତ ଜଣ ପକାଇଛନ୍ତି ବି। ଆଉ ଫ୍ରି ଅଫ୍ ଥିଲା, ଫି ନଥିଲା, ତ ବହୁତ ଜଣ ୟାକୁ ପକାଇଛନ୍ତି। ୟା ପାଇଁ ନେକ୍ସଟ ଟାର୍ଗେଟ୍ ରହିଲା। ତ ଦେଖାଯାଉ, ଏ ଏକ୍ଜାମ୍ ଯେମିତି ହେଲେ କରିବାକୁ ପଡ଼ିବ, କାହିଁକି ନା ଏମିତି ଫେଲ୍ୟୁର୍ ଚାଲିଛି ମୋ ଲାଇଫ୍ରେ, ଯେମିତି ମୁଁ କହିପାରୁନି କି ସେଲ୍ଫ କନଫିଡେନ୍ସ ଆଉ ନାହିଁ ନିଜ ଭିତରେ। କିନ୍ତୁ ରଖିବାକୁ ପଡ଼ିବ ଜବରଦସ୍ତି, କାହିଁକି ନା ଏସବୁ ଅପରଚୁନିଟି ନା। ଅପରଚୁନିଟି ମୋତେ ବହୁତ ମିଳିଛି, କିନ୍ତୁ ମୁଁ କରିକି ଦେଖେଇ ପାରିନି ଆଜି ଯାଏ। ଏଇଟା ମୋର ଫଲ୍ଟ, ମୋର ମେହନତରେ କିଛି କମି ଅଛି ଆଉ ଲକ୍ ବି କିଛି ସାଥ ଦେଉନି ସାୟଦ, ଏଇଆ ହିଁ କହିପାରିବି। କିନ୍ତୁ କିଛି କଥା ନାହିଁ, ପୁଣି ଥରେ ଆମେ ଷ୍ଟାର୍ଟ କରିବା। ମୁଁ ତ ପୁଣି ଥରେ ଷ୍ଟାର୍ଟ କରିବାକୁ ରେଡ଼ି ହେଇଗଲି। ଆପଣମାନେ, ଆପଣମାନଙ୍କ ଭିତରୁ ବି କି କାହାର କାହାର ଏମିତି ଫେଲିଓର ରୁଟିନ୍ ଚାଲିଛି କି? ଯଦି ଚାଲିଛି, ସେଲ୍ଫ କନଫିଡେନ୍ସ ନିଜ ଉପରେ ରଖନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। କଣ୍ଟିନ୍ୟୁଅସ୍ ରଖିଲେ, ପଢ଼ାପଢ଼ି ଚାଲିଲେ ନିଶ୍ଚିତ ହେବ ଆଗକୁ। ଆପଣ ଭଲ ଭାବରେ ଜାଣିଛନ୍ତି କି କମ୍ପିଟିସନ୍ ଲେଭେଲ୍ ଏତେ ଧୀରେ ଧୀରେ ଏମିତି ବଢ଼ୁଛି, ଏମିତି ହାଇ ହେଉଛି ନା, ତ ଆମକୁ ଷ୍ଟଡ଼ି କଣ୍ଟିନ୍ୟୁଅସଲି, ପୁରା ଡେଡ଼ିକେଟେଡ଼ଲି, କନସିଷ୍ଟେନ୍ସିଲି, ପୁରା ଫୋକସ୍ ସହିତ ଦିନକୁ ଦିନ, ମାନେ ଦିନକୁ ଯେତେ ବି ଟାଇମ୍ ମିଳୁଛି, ତାକୁ ପଢ଼ିକି ସାରିବାକୁ ପଡ଼ିବ। ଲୋକେ କ'ଣ କହୁଛନ୍ତି, ଯଦି ତାଙ୍କୁ ତାଙ୍କ କଥାକୁ ଶୁଣି ଆମେ ଯଦି ଡିମୋଟିଭେଟ୍ ହୋଇଯିବା, ତାହେଲେ ଆମେ ଲାଇଫ୍ରେ କେବେ ବି ଉନ୍ନତି କରିପାରିବାନି। ଠିକ୍ ଅଛି, ସେମାନେ କହୁଛନ୍ତି, ତାକୁ ପଜିଟିଭ୍ ୱେରେ ନେଇକି ଯାଅ। ତାକୁ ନିଜ ଲାଇଫ୍ରେ ଏମିତି ତାଙ୍କ କଥାଟା ହିଁ ଠିକ୍, ସେଇଟା ନୁହଁ। ଠିକ୍ ଅଛି, ଆଜି ମୋ ଖରାପ ଟାଇମ୍ ଚାଲିଛି, କାଲି ଭଲ ଦିନ ଆସିବ। ଆଜି ଖରାପ ଟାଇମ୍ ଚାଲିଛି, ଆପଣ ଯାହା କହିବେ ତାହା ମୁଁ ଶୁଣିବାକୁ ପଡ଼ିବ, କିନ୍ତୁ ଦିନେ ମୋର ବି ଟାଇମ୍ ଆସିବ, ମୋତେ କହିବାକୁ ହିଁ ପଡ଼ିବନି। ତ ଏମିତି ନିଜକୁ ପଜିଟିଭ୍ ୱେରେ ନିଅନ୍ତୁ, ନିଜର ମାଇଣ୍ଡ ସେଟ୍ ସବୁବେଳେ ପଜିଟିଭଲି ରଖନ୍ତୁ ଆଉ ପଢ଼ାପଢ଼ିରେ ଟାର୍ଗେଟ୍ ରଖନ୍ତୁ, ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଆମେ ନିଜକୁ ହିଁ ନିଜେ ଭଲ ଭାବରେ ଚିହ୍ନିଛନ୍ତି, ତା ଛଡ଼ା ଅନ୍ୟ କୌଣସି ବ୍ୟକ୍ତି ବି ଆମକୁ ଭଲ ଭାବରେ ଜାଣିନଥିବେ। ତ ଟ୍ରାଏ କରି ଚାଲନ୍ତୁ। ଏମିତି ନୁହେଁ କି ଗୋଟିଏ ଦୁଇଟା ଦିନରେ ଚାରୋଟା ଫେଲ୍ୟୁଅର୍ ଆସିଲା ଲାଇଫ୍ରେ, ଆମେ ଆଉ ସକ୍ସେସ୍ ପାଇପାରିବାନି। ଆଜି ନହେଲେ କାଲି ସକ୍ସେସ୍ ସିଓର ମିଳିବ। ଏକ୍ଜାମ୍ ସିଓର କ୍ରାକ୍ କରିପାରିବା। ଯେକୌଣସି ଜବ୍ ବି ଆମେ ନିଶ୍ଚିତ ଭାବରେ ହାସିଲ କରିପାରିବା। ମେ ବି ଟିକେ ଟାଇମ୍ ଲାଗିପାରେ, 1 or 2 year, but ଆଜି ନହେଲେ କାଲି ନିଶ୍ଚିତ ସିଓରଲି ହେବ। କିନ୍ତୁ ତା ପାଇଁ ନିଜର ପଢ଼ାପଢ଼ିକୁ କଣ୍ଟିନ୍ୟୁଅସ୍ ରଖିବାକୁ ପଡ଼ିବ। କଣ୍ଟିନ୍ୟୁଅସ୍ ଏମିତି ଷ୍ଟଡ଼ି କରିବାକୁ ହିଁ ପଡ଼ିବ ନା। ଓ ଟ୍ରିପଲ୍ ଏସ୍ ସି government recruitment exam ଯେଉଁଟା ଆଗକୁ ଅଛି, ସେଥିରେ ଥିବା ଆଇସିଡିଏସ୍ ସୁପରଭାଇଜର୍, ସେଇଟା ତ ଫୁଲି ଓମେନ୍ ପାଇଁ ତ ପୋଷ୍ଟ ଗୁଡ଼ିକ ତ ସେଇଟା ଗୋଟେ ଭଲ ଅପରଚ୍ୟୁନିଟି। ଦେଖାଯାଉ ଏଥିରେ ମୋର କିଛି ସକ୍ସେସ୍ ହୋଇପାରୁଛି କି ନାହିଁ। ଭଗବାନ କରନ୍ତୁ ଏଇଥିରେ ହେଇଯାଉ ଓ ଆପଣଙ୍କ ମାନଙ୍କ ମଧ୍ୟରୁ ବି ସମସ୍ତଙ୍କର ହେଇଯାଉ। I guess you're really good at saying what you mean. Suppress my feelings, 'cause I